ଆଜି ଆମେ ତିଆରି କରିବା ବାଇଗଣ ଭଜା। ସେଥିପାଇଁ ମୁଁ ନେଇଛି ଦୁଇଟା ବାଇଗଣ, ବେସନ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ମୁଁ ନେଇଛି ସୋରିଷ ତେଲ। ପ୍ରଥମେ ଆମେ ଦୁଇଟା ବାଇଗଣକୁ କାଟିବା, ଗୋଲ ଗୋଲ କରି କାଟିବା। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ତାକୁ ମିଡ଼ିୟମ୍ ସାଇଜ୍ର ଏମିତି ମୁଁ କାଟିଲି। ତାକୁ ଏମିତି କାଟିକି ରଖିଲେ କଳା ହେଇଯିବ, ସେଥିପାଇଁ ମୁଁ ତାକୁ ପାଣିରେ ପକାଇଲି। ତାପରେ କାଟି ସାରିଲା ପରେ ତାପରେ ପାଣିରେ ଏମିତି ତାକୁ ଭଲରେ ଛାଣିକି ଗୋଟେ ପ୍ଲେଟ୍ରେ ରଖିଲି। ତାପରେ ମୁଁ ଯେଉଁ ନେଇଛି ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବେସନକୁ ଭଲରେ ମିକ୍ସ କଲି। ମିକ୍ସ କରିସାରିକି ସବୁ ବାଇଗଣ ଉପରେ ଦୁଇ ପଟ ସାଇଡ଼୍ ଯାକରେ ତାକୁ ଗୋଟେ ପାଉଡ଼ରର ଗୋଟେ ଲେୟାର୍ କରିବେ। ତାକୁ ଲେୟାର୍ କରିକି 2 ମିନିଟ୍ ରଖିବେ। ରଖି ସାରିଲା ପରେ ତାକୁ ଆମେ ଭାଜିବା। ଭାଜିବା ପାଇଁ ମୁଁ ଏବେ କଡ଼େଇ ବସେଇ ତାୱା ବସେଇଲି। ତାୱା ଟିକେ ଗରମ ହେଇସାରିଲା ପରେ ମୁଁ ତା ପାଇଁ ସୋରିଷ ତେଲ ନେଇଛି। ସୋରିଷ ତେଲକୁ ପକେଇଲି। ତାକୁ ତାୱାର ସବୁଆଡ଼େ ଆମେ ତାକୁ ସ୍ପ୍ରେଡ଼୍ କରିବା। ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ତାପରେ ସେ ଗରମ ହେଇଯିବ। ଗରମ ହେଲା ପରେ ମୁଁ ବାଇଗଣକୁ ଗୋଟେ ପରେ ଗୋଟେ ଟିକେ ଛାଡ଼ି ଛାଡ଼ି ତାୱାରେ ପକେଇଲି। ବାଇଗଣର ଉପର ସାଇଡ଼୍ ଟିକେ ଶୁଖିଲା ହେଇଯାଏ, ସେଥିପାଇଁ ମୁଁ ତା ଉପରେ ଟିକେ ସୋରିଷ ତେଲ ଟିକେ ଟିକେ ପକେଇ ଦେଉଛି। ତଳ ପଟ ସାଇଡ଼୍ ହେଇସାରିଲା ପରେ ତାକୁ ମୁଁ ଏମିତି ଲେଉଟେଇଲି। ସବୁଗୁଡ଼ାକୁ ଏମିତି ଲେଉଟେଇ ସାରିଲେ ଦୁଇ ପଟ ସାଇଡ଼୍ ବ୍ରାଉନ୍ ହେଇଗଲେ ଜାଣିବେ କି ବାଇଗଣ ହେଇଗଲାଣି। ତ ୟାକୁ ତମେ ପଖାଳ ଭାତ ସହିତ ବି ଖାଇପାରିବ। ଆପଣମାନେ ବି ବାଇଗଣ ଭଜା କରିକି ଖାଆନ୍ତୁ, ବହୁତ ଭଲ ଲାଗିବ।